ନମସ୍କାର ବନ୍ଧୁଗଣ, ମୋର ଚ୍ୟାନେଲ ବିଆର୍ ନଲେଜ ସ୍କୁଲକୁ ଆପଣମାନଙ୍କୁ ସ୍ୱାଗତ। ଭାରତରେ, ବିଶେଷ କରି ଦକ୍ଷିଣ ଭାରତରେ ଏହି ପତ୍ରଟିର ବହୁଳ ଭାବରେ ଖାଦ୍ୟରେ ବ୍ୟବହାର ହୋଇଥାଏ। ଆପଣମାନେ ନିଶ୍ଚୟ ଜାଣିସାରିବେଣି ମୁଁ କେଉଁ ପତ୍ର କଥା କହୁଛି। ହଁ, ତାହା ହେଲା ଭୃଷଙ୍ଗ ପତ୍ର। ଏହାକୁ ଇଂଲିଶରେ କରି ଲିଭ୍ସ କହିଥାନ୍ତି, ହିନ୍ଦୀରେ କଢ଼ି ପତ୍ତା ଆଉ ଏହାର ବଟାନିକାଲ ନେମ୍ ହେଲା ମୁରାୟା କୋଏନିଗି। ଏହି ଗଛଟି ଫ୍ୟାମିଲି ରୁଟାସି ଅନ୍ତର୍ଗତ ଅଟେ। ଏହି ଗଛଟି ସାଧାରଣତଃ ମିଡିୟମ ହାଇଟ୍ର ହୋଇଥାଏ, ମାନେ 10ରୁ 15 ଫିଟ୍ ମଧ୍ୟରେ ଏହାର ଉଚ୍ଚତା ହୋଇଥାଏ। ଏହି ଗଛର ପତ୍ରରେ ଏକ ପ୍ରକାର ଭୋଲାଟାଇଲ ଅଏଲ ଥିବା ଯୋଗୁଁ ଏଥିରେ ଏକ ମଧୁର ବାସ୍ନା ଆସିଥାଏ। ଏହି ପତ୍ରଟିକୁ ଯେ କେବଳ ଖାଦ୍ୟର ସ୍ୱାଦ ଓ ବାସ୍ନା ବୃଦ୍ଧି କରିବା ପାଇଁ ବ୍ୟବହାର କରାଯାଇଥାଏ ତା ନୁହେଁ, ଏହାର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ଆଜି ଆସନ୍ତୁ ଆମେ ଏହି ଭିଡ଼ିଓରେ ଏହାର କ'ଣ ସବୁ ଔଷଧୀୟ ଗୁଣ ରହିଛି, ସେହି ବିଷୟରେ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ମୋର ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିବାକୁ ଆଦୌ ଭୁଲନ୍ତୁନି। ତା ଦ୍ୱାରା ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ସାଧାରଣତଃ ଡାଇବେଟିସ୍ ଦୁଇ ପ୍ରକାର ହୋଇଥାଏ, ଟାଇପ୍ 1 ଓ ଟାଇପ୍ 2। ଟାଇପ୍ 1 ସାଧାରଣତଃ ବଂଶଗତ କାରଣରୁ ହୋଇଥାଏ ଓ ଟାଇପ୍ 2 ସାଧାରଣତଃ ଲାଇଫଷ୍ଟାଇଲର ପରିବର୍ତ୍ତନ ଯୋଗୁଁ ହୋଇଥାଏ। ତ ଏହି ଉଭୟ ପ୍ରକାର ଡାଇବେଟିସରେ ଏହି ପତ୍ର ବିଶେଷ ଭାବରେ ଉପକାର ଦେଇଥାଏ। ପ୍ରତିଦିନ ସକାଳେ ଆପଣ ଖାଲି ପେଟରେ 10ରୁ 12ଟି ଭୃଷଙ୍ଗ ପତ୍ରକୁ ଚୋବାଇ ଖାଆନ୍ତୁ। ନିୟମିତ ଏହିପରି 3 ମାସ ପର୍ଯ୍ୟନ୍ତ ଖାଇଲା ପରେ ରେଗୁଲାରଲି ବ୍ଲଡ ସୁଗାର ଚେକ୍ କରନ୍ତୁ। ନିଶ୍ଚୟ ପାର୍ଥକ୍ୟ ଜାଣିପାରିବେ। ଆପଣଙ୍କର ବ୍ଲଡ ସୁଗାରର ପରିମାଣ ନିଶ୍ଚୟ କମ୍ ହୋଇଥିବ। ଏହି ପତ୍ରଟିକୁ ଖାଇଲେ ଏହା ହଜମରେ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ଏହାର ପତ୍ରକୁ ଶୁଖାଇ ଗୁଣ୍ଡ କରି ରଖନ୍ତୁ ଏବଂ ସେଥିରେ ପାନମହୁରି ଗୁଣ୍ଡକୁ ମିଶାଇ ଦିଅନ୍ତୁ। ଖାଇଲା ପରେ ଏକ ଛୋଟ ଚାମଚ ଏହି ଗୁଣ୍ଡରୁ ଖାଇଲେ ଖାଦ୍ୟ ହଜମ ଜନିତ ସମସ୍ତ ସମସ୍ୟା ଦୂର ହୋଇଥାଏ, ଯେମିତିକି ବଦହଜମି, ଭୋକ ନ ହେବା, ଏସବୁ ସମସ୍ୟା ଦୂର ହୋଇଯାଇଥାଏ। ଆଉ ଏହାର ପତ୍ରକୁ ଆପଣ ପେଷ୍ଟ କରି ମଧ୍ୟ ବଟର ମିଲ୍କ ବା ଘୋଳ ଦହିରେ ମିଶାଇ ମଧ୍ୟ ପିଇପାରିବେ। ତା ଦ୍ୱାରା ମଧ୍ୟ ଆମର ଇନଡାଇଜେସନ ଦୂର ହୋଇ ଖାଦ୍ୟ ସହଜରେ ହଜମ ହୋଇଯାଇଥାଏ। ଡାଇରିଆ, ଡିସେଣ୍ଟ୍ରି ଓ ପାଇଲ୍ସରେ ମଧ୍ୟ ଏହାର ପତ୍ରର ପେଷ୍ଟକୁ ମହୁ ସହିତ ମିଶାଇ ଖାଇଲେ କିଛି ଲାଭ ମିଳିଥାଏ। ଯଦି କାହାର ପିତ୍ତ ବାନ୍ତି ହେଉଛି, ତାହେଲେ ଭୃଷଙ୍ଗ ଗଛର ଛାଲିକୁ ଚୂର୍ଣ୍ଣ କରିଦିଅନ୍ତୁ ଏବଂ ଥଣ୍ଡା ପାଣିରେ ମିଶାଇ ଏହାକୁ ପିଅନ୍ତୁ। ଦେଖିବେ, ପିତ୍ତ ବାନ୍ତି ବନ୍ଦ ହୋଇଯିବ। ପ୍ରେଗନେନ୍ସି ସମୟରେ କିଛି ମହିଳାଙ୍କର ବାନ୍ତି ହୋଇଥାଏ, ଯାହାକୁ ମର୍ଣ୍ଣିଂ ସିକନେସ୍ ସାଧାରଣତଃ କହିଥାନ୍ତି। ଏପରି ହେଉଥିଲେ ଏହାର ପତ୍ରର ରସ 1ରୁ 2 ଚାମଚ ନିଅନ୍ତୁ ଓ ସେଥିରେ ଲେମ୍ବୁ ରସ 1 ଚାମଚ ଓ ମହୁ 1 ଚାମଚ ମିଶାଇ ପିଇଲେ ବାନ୍ତି ସାଧାରଣତଃ ବନ୍ଦ ହୋଇଯାଇଥାଏ। ଆପଣଙ୍କର ଯଦି ଏଲଡିଏଲ ବା ବ୍ୟାଡ୍ କୋଲେଷ୍ଟ୍ରଲ ଓ ଟ୍ରାଇଗ୍ଲିସେରାଇଡ୍ ଆଦି ବଢ଼ିକି ରହୁଛି, ତାହେଲେ ଆପଣ କୋଲେଷ୍ଟ୍ରଲ କମାଇବା ପାଇଁ କୌଣସି ଏଲୋପାଥିକ ମେଡିସିନ ଖାଇବା ବଦଳରେ ଏହି ଉପାୟଟି ଅବଲମ୍ବନ କରନ୍ତୁ। ଦେଖିବେ, ଆପଣଙ୍କର ଶରୀରରୁ ଏଲଡିଏଲ ବା ବ୍ୟାଡ୍ କୋଲେଷ୍ଟ୍ରଲ ଓ ଟ୍ରାଇଗ୍ଲିସେରାଇଡ୍ର ପରିମାଣ କମିଯିବ। ଆପଣ 20ରୁ 40ଟି ଭୃଷଙ୍ଗ ପତ୍ର ନିଅନ୍ତୁ। ତାକୁ 1 ଇଞ୍ଚ ଅଦା ସହିତ ବାଟି ଦିଅନ୍ତୁ। ସେଥିରେ 1 ବଡ଼ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଅଁଳା ଗୁଣ୍ଡ ଓ 1 ଚାମଚ ଲେମ୍ବୁ ରସ ମିଶାଇ ପ୍ରତିଦିନ ଖାଲି ପେଟରେ ପିଅନ୍ତୁ। ଦେଖିବେ, କିଛି ମାସ ମଧ୍ୟରେ ଆପଣଙ୍କର ଏଲଡିଏଲ ବା ଯେଉଁ ବ୍ୟାଡ୍ କୋଲେଷ୍ଟ୍ରଲ ଆଉ ଟ୍ରାଇଗ୍ଲିସେରାଇଡ୍ ଆଦିର ପରିମାଣ କମ୍ ହୋଇଯାଇଥାଏ ଓ ତା ଦ୍ୱାରା ଆପଣଙ୍କର ହାର୍ଟ ସୁସ୍ଥ ରହିଥାଏ। ଏହାର ପତ୍ରକୁ ପେଷ୍ଟ କରି ବା ଜୁସ୍ କରି ରେଗୁଲାରଲି ଖାଇଲେ ଦେଖିବେ, ଆଖିରେ ଯେଉଁ କାଟାରାକ୍ଟ ବା ପରଳ ହୋଇଥାଏ, ତାହା ଶୀଘ୍ର ହୋଇନଥାଏ। ଭୃଷଙ୍ଗ ପତ୍ରକୁ ଯଦି ଯଥେଷ୍ଟ ପରିମାଣରେ ଆପଣ ଖାଦ୍ୟରେ ଖାଉଛନ୍ତି, ଯେମିତିକି ଆପଣ କୌଣସି ତରକାରୀରେ ପକାଇ ଖାଉଛନ୍ତି ବା ଏହାକୁ ଚଟଣି କରି ଖାଉଛନ୍ତି, ତାହେଲେ ଦେଖିବେ ଏହା ଶରୀରର ଚର୍ବି ମଧ୍ୟ କମାଇ ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ 15ରୁ 20ଟି ଭୃଷଙ୍ଗ ପତ୍ରକୁ 1 ଗ୍ଲାସ ପାଣିରେ ଫୁଟାଇ ନିଅନ୍ତୁ। ଥଣ୍ଡା କରି ସେଥିରେ ଛାଣି ସେଥିରେ ଗୋଟିଏ ଲେମ୍ବୁର ରସ ମିଶାଇ ନିଅନ୍ତୁ ଓ 1 ଚାମଚ ମହୁ ମିଶାଇ ସକାଳେ ଖାଲି ପେଟରେ ପିଅନ୍ତୁ। ଦେଖିବେ, କିଛି ମାସ ମଧ୍ୟରେ ଆପଣଙ୍କର ଓଜନ ନିଶ୍ଚୟ କମିଯିବ। ଆପଣ ଯଦି ଯଥେଷ୍ଟ ପରିମାଣରେ ଭୃଷଙ୍ଗ ପତ୍ରକୁ ଆପଣଙ୍କର ଖାଦ୍ୟରେ ସାମିଲ କରୁଛନ୍ତି, ଯେମିତିକି ଚଟଣି କରି ଖାଆନ୍ତୁ କି ତରକାରୀ ପକାଇ ଖାଆନ୍ତୁ, ତାହେଲେ ଦେଖିବେ କେଶ ଜନିତ ସମସ୍ତ ସମସ୍ୟା ଆପଣଙ୍କର ଦୂର ହେବ। ଯେମିତିକି କେଶ ଝଡ଼ିବା, ଅସମୟରେ ପାଚିଯିବା, କେଶ ବୃଦ୍ଧି ନ ହେବା ଆଦି ସମସ୍ତ ସମସ୍ୟା ଆପଣଙ୍କର କମିଯିବ। ତା ଛଡ଼ା ଆପଣ କ'ଣ କରିବେ ନା, ନଡ଼ିଆ ତେଲରେ ଭୃଷଙ୍ଗ ପତ୍ରକୁ ପକାଇ ଫୁଟାନ୍ତୁ, ଯେମିତିକି ପତ୍ର ଗୁଡ଼ିକ ପୋଡ଼ି କଳା ହୋଇଯିବ। ତାପରେ ତାକୁ ଛାଣି ନିଅନ୍ତୁ ଏବଂ ଏହି ତେଲକୁ ହେୟାରରେ ଲଗାନ୍ତୁ। ବା ଏହି ତେଲଟି ଏକ ହେୟାର ଟନିକ୍ ପରି କାମ କରିଥାଏ। ଏହାକୁ ପ୍ରତିଦିନ କେଶରେ ଲଗାଇଲେ କେଶର ମୂଳ ଷ୍ଟ୍ରଙ୍ଗ ହୋଇଥାଏ ଓ କେଶ ଜନିତ ସମସ୍ତ ସମସ୍ୟା ଦୂର ହୋଇଥାଏ। କିଡନୀ ପ୍ରୋବ୍ଲେମ ଯୋଗୁଁ ଯଦି ପେନ୍ ହେଉଛି, ତାହେଲେ ଭୃଷଙ୍ଗ ଗଛର ଚେରକୁ ବାଟି ତାର ରସ ପିଇଲେ ଏହି ପେନ୍ କମିଯାଇଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଏହି ପତ୍ରଟି କେତେ ଉପକାରୀ। ତେଣୁ ଆପଣଙ୍କର ବଗିଚାରେ ଏହି ଗଛଟିକୁ ନିଶ୍ଚୟ ଲଗାନ୍ତୁ ଏବଂ ଏହାର ଲାଭ ପାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଆଦୌ ଭୁଲନ୍ତୁନି ଏବଂ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। Thanks for watching.